ସୁପ୍ରସିଦ୍ଧ ଲେଖକ ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଜଙ୍ଗଲ। ଏ ଜଙ୍ଗଲର କୌଣସି ଖାସ୍ ନାମ ନାହିଁ। ପୁରା ଅଞ୍ଚଳଟାକୁ ହିଁ କରମଳ ବୋଲି କୁହାଯାଏ। ତଥାପି ସ୍ଥାନୀୟ ଲୋକ ପାଖ ଅଂଶଟାକୁ ବେରେଣା ନଟା ବୋଲି କହନ୍ତି। ନଟବର ଫରେଷ୍ଟ ଗାର୍ଡ ହୋଇ ଏଠିକି ଆସିଛି। ମାତ୍ର 2ଟା ବର୍ଷରେ ସେ ଏଠି ବେଶ୍ ଆସ୍ଥାନ ଜମାଇ ନେଲାଣି। ଜଙ୍ଗଲ ଠିକାଦାରମାନଙ୍କ ସଙ୍ଗେ ତାର ସଟଲ। ସେମାନେ କୋଚିଲା ଫଳର ଠିକା ନେଇ ବଡ଼ ବଡ଼ ଶାଳ ପିଆଶାଳ କାଟି ଟ୍ରକରେ ବୋହି ନେଇ ଚାଲି ଯାଉଛନ୍ତି। ଶୁଣାଯାଏ ନଟିଆ କୁଆଡ଼େ ମୋଟା ଅଣ୍ଟା ଖୋସା ନେଇ ଏମାନଙ୍କୁ ଛାଡ଼ିଦିଏ, ଜାଲ ଚାଲାନ ଦେଇଦିଏ। ଏକଥା ରେଞ୍ଜର ବାବୁଙ୍କୁ ବହୁତ ଥର କୁହାଗଲାଣି। ବହୁତ ରିପୋର୍ଟ ମଧ୍ୟ ଉପରକୁ ଗଲାଣି, ମାତ୍ର କିଛି ହେବାକୁ ନାହିଁ। ଲୋକେ କହନ୍ତି ନଟିଆ ଉପରବାଲାଙ୍କୁ ହାତରେ ରଖିଛି। ଜଙ୍ଗଲ କିନ୍ତୁ ଇଆଡ଼େ ପଦା ହୋଇଯାଉଛି, କିନ୍ତୁ ତାର କେହି ରୁମ ବଙ୍କା କରିପାରିବେ ନାହିଁ। ନଟିଆ ରୂପାସ ଗାଁରେ ଚାହା ଦୋକାନ ସାମ୍ନାରେ ବେଞ୍ଚରେ ବସି ଚାହା ଖାଉ ଖାଉ ନିଶରେ ହାତ ମାରି କହେ, ଦେଖିବା ଭଲା ଏ କେଉଁ ଶଳା ମୋର କ'ଣ କରିବ, ଏ ଠେଙ୍ଗାରେ ମୁଣ୍ଡ ଛତୁ କରିଦେବି। ସେ ଗାଁର ଡାକ ପିଅନ ଭ୍ରମର ଉପରେ ନଟିଆର ସବୁଠୁ ବେଶୀ ରାଗ। ଦିନେ ଦିନେ ତାକୁ ପିଟି ମାରିଦେବ ଏବଂ ଲାଶଟାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇ ଆସିବ। କିଏ ପତା ପାଇବ? ଥାନାର ଜମାଦାର ବାବୁଙ୍କ ସାଙ୍ଗେ ଜଣାଶୁଣା ଅଛି। ଥାନା ବାବୁ ବି ତାକୁ ଥରେ ଦିଥର ଡକାଇ କାଠଚୋରି ବିଷୟରେ ପଚାରିଲେଣି। ମାତ୍ର ନଟର କୈଫିୟତରେ ସେ ସନ୍ତୁଷ୍ଟ ବୋଲି ନଟର ଗୋଟାଏ ଧାରଣା। ଭ୍ରମର ହେଲା ନଟିଆର ଦୂର ସମ୍ପର୍କୀୟ। ମାଉସୀ ଝିଅ ଭଉଣୀ ସୁଲୋଚନାକୁ ବାହା ହୋଇଛି। ସେତେବେଳେ ନଟ ଯାଜପୁର ରୋଡ଼ ଡିପୋରେ ଥାଏ। ନଟର ବଡ଼ ଇଚ୍ଛା ଥିଲା ସେ ସୁଲୋଚନାକୁ ଘରକୁ ଆଣିବ। ସେଥିପାଇଁ ସେ ଚେଷ୍ଟା ଚରିତ୍ରର ଅନ୍ତ ରଖିନଥିଲା। ଶରଧା ନାନୀ, କେଳୁ ମଉସା ପ୍ରଭୃତିଙ୍କୁ ମଧ୍ୟସ୍ଥି କରି ମଉସା ଦାମ ପୁହାଣଙ୍କୁ ବହୁତ କୁହାବୋଲା କରିଥିଲା। ମାତ୍ର ତାର ଲଫଙ୍ଗା ପ୍ରକୃତି ଓ ବାହାପିଆ ଢଙ୍ଗ ଦେଖି ବାପା ମା କି ସୁଲୋଚନା କେହି ରାଜି ହେଲେ ନାହିଁ। ତାପରେ ବି ସେ କେତେବେଳେ ଠିକା କିମ୍ବା ବଦଳି କାମ କରୁଥାଏ। କୌଣସି ଫରେଷ୍ଟ ଗାର୍ଡ ଛୁଟିରେ ଗଲେ ମାସେ 2 ମାସ ପାଇଁ ତା ଜାଗାରେ କାମ କରେ। ତାପରେ ଯେଉଁ ବେକାରକୁ ସେଇ ବେକାର। ନଟ ଦିନେ ସୁଲୋଚନାକୁ ପୋଖରୀ କୂଳରେ ଧମକେଇଲା, ଦେଖିବି ତତେ କିଏ ବାହା ହେବ, ମୁଁ ତାକୁ ସାବାଡ଼ କରିଦେବି। ସୁଲୋଚନା ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଥାଟାକୁ ଭୁଲି ନାହିଁ। ନଟର ମୁଖଭଙ୍ଗୀ ଏବଂ କଣ୍ଠସ୍ୱର ତାର ଏବେ ମଧ୍ୟ ବେଳେବେଳେ ମନେ ପଡ଼ିଯାଏ। ସେ ସତରେ ବଡ଼ ଭୟଭୀତ ହୋଇପଡ଼େ। ନଟିଆ ବନାମ ନଟ ବନାମ ନଟବର କଅଁରା। କଅଁରା ବାଘୁଆ ନିଶ, 2 ପଟା ଉପରେ ତାର ଚେପ୍ଟା ନାକ ଆଉ ହାଡ଼ୁଆ ଗାଲ ଦେଖିଲେ ଯାହାକୁ ତାହାକୁ ହେଲେ ବି ଡର ମାଡ଼ିବ। ପିଲାଦିନୁ ହିଁ ସୁଲୋଚନା ତା ଉପରେ ଛିଡ଼େ। ତା ଉପରେ ପୁଣି ଡହରା ପ୍ରକୃତି। କଡ଼ା ମିଞ୍ଜାସ ଆଉ ଉପରେ ପଡ଼ି ମାମଲତକାର ସାଜିବାର ଅଭ୍ୟାସ ପ୍ରଥମରୁ ହିଁ ଘୃଣା ଉଦ୍ରେକ କରେ। ଏବେ ପୁଣି ସେ ଲମ୍ବା ବାଳ ଆଉ କଲି ରଖି ଆହୁରି ବିଚୁକୁଟିଆ ଦିଶୁଛି। ସେଦିନ ଗାଁରେ ଯାତ୍ରା ହେଉଥାଏ। ଯଖରା, ଅପେରା ପାଟି, କଂସାସୁର ବଧ ସୁଆଙ୍ଗ କରୁଥାନ୍ତି। ଭ୍ରମର ଓ ସୁଲୋଚନା ଗାଁର ସ୍ୱପ୍ନେଶ୍ୱର ମହାଦେବଙ୍କର ଦେଉଳ ବେଢ଼ା ଆଗରେ ଯାତ୍ରା ଦେଖୁଥାନ୍ତି। ନଟ ମଧ୍ୟ ଗୋଟିଏ ପିଙ୍କା ଟାଣି ଯାତ୍ରା ଦେଖୁଥାଏ ଏବଂ ମଝିରେ ମଝିରେ ସଖୀ ପିଲାମାନେ ନାଚ ଗୀତ କଲାବେଳେ ଅଶ୍ଳୀଳ ଟିପ୍ପଣୀମାନ ଛାଡ଼ୁଥାଏ। ଯାତ୍ରା ଭାଙ୍ଗିବା ପରେ ସମସ୍ତେ ଲୋକଗହଳି ଭିତରେ ଖୁନ୍ଦାଖୁନ୍ଦି ହୋଇ ଫେରୁଥିବା ବେଳେ ସୁଲୋଚନାର ମନେ ହେଲା କିଏ ଯେପରି ତା କଡ଼ରୁ ହାତ ବଢ଼ାଇ ତାର ବାଁ ଛାତିକୁ ଜୋରରେ ଚିପି ଦେଇ ଲୋକମେଳରେ କୁଆଡ଼େ ହଜିଗଲା। ସେ ପାଟି କରି ଭ୍ରମରକୁ ଡାକିଲା। ଭ୍ରମର ଲୋକ ଭିଡ଼ରେ 4-5 ହାତ ପଛରେ ପଡ଼ିଯାଇଥାଏ। ସେ ଦୌଡ଼ି ଆସି କଥା କ'ଣ ବୋଲି ପଚାରିବାରୁ ସୁଲୋଚନା ଆଗରେ ଚାଲି ଯାଉଥିବା ନଟିଆ ଆଡ଼କୁ ଆଙ୍ଗୁଠି ଦେଖାଇଦେଲା। ଭ୍ରମରା ଯାଇ ନଟିଆକୁ ଧରି ପକାଇଲା। ନଟିଆ କିଛି ଜାଣେ ନାହିଁ ଆଉ କିଏ ହୋଇଥିବ ବୋଲି ଭୁରୁଡ଼ି ମାଇଲା। ଦୁହିଁଙ୍କ ଭିତରେ କଥା କଟାକଟି ହେଉଥିବା ବେଳେ କେତେଜଣ ସାହି ଲୋକ ମଧ୍ୟ ସେଠି ଜମିଯାଇ କଥା କ'ଣ ପଚାରିଲେ। ନଟିଆ ଓ ଭ୍ରମରା ଦିହେଁ ଦିହିଁକି ଦେଖିନେବି ବୋଲି ପରସ୍ପର ଭିତରେ କଳିଗୋଳ ହେଲେ। ସେଇଦିନୁ ଗାଁରେ ହାଟ ହୋଇଗଲା ଯେ ନଟ ଆଉ ଭ୍ରମରା ଗଣ୍ଡଗୋଳ ହୋଇଛନ୍ତି। ଶୀଘ୍ର କ'ଣ ଗୋଟାଏ ଘଟିବ। 2 ଦିନ ପରେ ହାଟପାଳି ଦିନ ମଦନୀ ସାହୁ ଦୋକାନ ଆଗରେ ନଟ ସମସ୍ତଙ୍କୁ ଶୁଣାଇ ଶୁଣାଇ କହିଲା, ମୁଁ ତାର ଖୁନ୍ ପିଇଯିବି। ଭ୍ରମରା ମଧ୍ୟ ଖଣ୍ଡେ ଦୂରରେ କଂସା ପିତ୍ତଳ ଦୋକାନୀ ସନା ବେହେରା ଆଗରେ କହିବାର ଶୁଣାଗଲା, ମୁଁ ଯଦି ତାକୁ ଖତମ ନ କରିଛି ମୋ ନାଁ ଭ୍ରମର ସାହୁ ନୁହେଁ। କ୍ରମେ ଦିନ ବିତିଗଲା। ଲୋକେ ଧୀରେ ଧୀରେ ନଟ ଭ୍ରମରାର କଳିତ କରାଳ କଥା ଭୁଲିଗଲେଣି। 6 ମାସ ପରେ ଦିନେ ମୁହଁ ସଞ୍ଜ ବେଳେ ସୁଲୋଚନା ଜଙ୍ଗଲ ଆଡ଼ୁ ଧଇଁ ସଇଁ ହୋଇ ଧାଉଁ ଧାଉଁ
ଆସି ନିଜର ଘରେ ପ୍ରାୟ ପଶିକି ଅଚେତ ହୋଇପଡ଼ିଲା। ଭ୍ରମର ଆଉ କେତେଜଣ ଯୁବକ ଖଣ୍ଡେ ଦୂରରେ ଛିଡ଼ା ହୋଇ ଗପସପ ହେଉଥିଲେ। ସେମାନେ ଦୌଡ଼ି ଆସି ସୁଲୋଚନାକୁ ଚେତା କରାଇଲେ। କଥା କ'ଣ ପଚାରିଲେ। ସୁଲୋଚନା ଯାହା କହିଲା ସେଥିରୁ ଜଣାପଡ଼ିଲା ଯେ ସଞ୍ଜ ହେଲାରୁ ବାଛୁରୀଟା ନ ଆସିବାରୁ ସେ ସେଟାକୁ ଖୋଜିବା ପାଇଁ ଟିକେ ଜଙ୍ଗଲକୁ ଯାଇଥିଲା। କିଏ ଗୋଟେ ବୁଦା ଭିତରୁ ବାହାରି ଆସି ତାକୁ ଟଣା ଅଟରା କରିବାକୁ ଲାଗିଲା। ଆମ୍ବ ଗଛ ତଳକୁ ଝିଙ୍କି ନେଲା। ସେ ପ୍ରାଣ ବିକଳରେ ପାଟି କରି ଛାଟିପିଟି ହୋଇ ପଳାଇ ଆସିଲା। ବାଉରାଣୀମାନେ ବଣରୁ କଣ୍ଟା ଝାଟି ମୁଣ୍ଡେଇ ଫେରୁଥିଲେ। ସେମାନେ ମଧ୍ୟ ପାଟିତୁଣ୍ଡ କଲେ। ଲୋକଟା ପଳେଇଗଲା। ସେ ଲୋକଟା କିଏ ବୋଲି ସମସ୍ତେ ଏକ ସ୍ୱରରେ ପଚାରିବାରୁ ସୁଲୋଚନା କହିଲା, ନଟ ଭାଇ। ଏହାପରେ ଭମରା ଗୋଟେ ଫାର୍ସା ନେଇ ନଟ ଘର ଆଡ଼େ ଦୌଡ଼ିଲା। ତା ସାଙ୍ଗରେ 4-5 ଜଣ ଟୋକା ମଧ୍ୟ ଠେଙ୍ଗା ବାଡ଼ି ନେଇ ଛୁଟିଲେ। ନଟ ବାଡ଼ିପଟ ଦେଇ କୁଆଡ଼େ ଜଙ୍ଗଲ ଭିତରକୁ ପଳାଇଗଲା। 8-10 ଦିନ ଯାଏଁ ସେ ଆଉ ଗାଁ ମାଡ଼ିଲା ନାହିଁ। ତାପରେ ସେ ଗାଁକୁ ଫେରିବା ପରେ ଭମରା ତାକୁ ଛକିଲା। ଗାଁ ଲୋକେ କୁହାକୁହି ହେଲେ ଏଥର କିଏ ହେଲେ ଜଣେ ଯିବ। ଗାଁର ନାଳ ପୋଲ ଉପରେ ବସି ଗୋଡ଼ ହଲାଇ ହଲାଇ ନଟ ସମସ୍ତଙ୍କୁ ଶୁଣେଇ ଶୁଣେଇ କହେ, ଏଇଥର ମୁଁ ତାକୁ ଦେଖିନେବି। ଭମରା ବି ମହାଦେବ ଦେଉଳ ସାମ୍ନାରେ ସମସ୍ତଙ୍କୁ ଶୁଣେଇଲା, ତା ରକ୍ତ ଚିତା ନ ଘେନିଲା ଯାଏଁ ମୋର ଶାନ୍ତି ନାହିଁ। ଗାଁର କେତେଜଣ ଯୁବକ କୁହାକୁହି ହେଲେ ଏଥର କିଏ କାହାକୁ ଆଗ ଖତମ କରିବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ବର୍ଷା ଋତୁ ଆରମ୍ଭ ହୋଇଗଲା। ବର୍ଷା ବିଜୁଳି ଘଡ଼ଘଡ଼ି ନାଦରେ ସାରା ଜଙ୍ଗଲଟା କମ୍ପି ଉଠୁଛି। ମଲାଶୁଣୀ ନଈ ଆଉ ଗାଁ ମଝିରେ ଯାଇଥିବା ଯୋଡ଼ରେ ପାଣି ଉଛୁଳି ଉଠି ଗାଁ ଭିତରକୁ ପଶି ଆସୁଛି। ସକାଳ ହେଲା ବେଳକୁ ପ୍ରାୟ ଆଣ୍ଠୁଏ ପାଣି ଗାଁ ଭିତରେ ଜମିଗଲାଣି। ସିଆଡ଼େ ଜଟିଆ ମୁଣ୍ଡିଆ ଉପରୁ ମଧ୍ୟ ପାଣିଆ ଧାର ଅନର୍ଗଳ ବହି ଆସି ସବୁଆଡ଼ ବୁଡ଼ାଇ ଦେଲେଣି। ବାଉଁଶ ଭେଳା କରି ଲୋକମାନେ ଏଣେତେଣେ ଚଳପ୍ରଚଳ ହେଉଛନ୍ତି। ଗାଁ ମଝିକୁଦ ଉପରେ ଥିବା ଡାଲି ଚାଉଳ ଓ ପରିବା ଦୋକାନରୁ ମଧ୍ୟ ସଉଦାପତ୍ର ଆଣି ରୋଷେଇବାସ କରୁଛନ୍ତି। କେତେକଙ୍କ ଘର ଭିତରେ ମଧ୍ୟ ପାଣି ପଶିଗଲେଣି। ପ୍ରତିବର୍ଷ ପ୍ରାୟ ବର୍ଷା ଦିନେ ଗାଁବାଲାଙ୍କୁ ଏପରି ଦଶା ଭୋଗିବାକୁ ପଡ଼େ। ସମସ୍ତଙ୍କ ଘରେ ଖଣ୍ଡିଏ ଖଣ୍ଡିଏ ହୁଲି ଡଙ୍ଗା ପିଣ୍ଡା ଚାଳରେ ବନ୍ଧା ହୋଇଥାଏ। ଗାଁରେ ବଢ଼ିପାଣି ପଶିଲେ ଲାଗ ଲାଗ ପ୍ରାୟ 6-7 ଦିନ ଡଙ୍ଗାରେ ୟା ଘରକୁ ସିଏ ଯାଆସ କରନ୍ତି। ଏହିପରି ନିକଟତମ ପଡ଼ିଶା ଘରକୁ ମଧ୍ୟ ବଢ଼ି ସାଙ୍ଗରେ ଆସେ ନାନା ପ୍ରକାର ରୋଗ ବ୍ୟାଧି, ଜ୍ୱର, ଖାସ, ଝାଡ଼ା, ବାନ୍ତି ଇତ୍ୟାଦି। କୁଦରେ ଗୋଟିଏ ଛୋଟିଆ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। କେହି କେହି ହୁଲି ଡଙ୍ଗାରେ ଯାଇ ଔଷଧି ଆଣନ୍ତି। କିଏ ମରିଗଲେ ପାଣିରେ ଭସେଇ ଦିଅନ୍ତି। ବର୍ଷା ଋତୁ ପରେ ପ୍ରଚୁର ପୋଟଳ, କୋବି, ବିଲାତି ବାଇଗଣ ଫଳେ। ପୋଟଳ କିଲୋ 25 ପଇସା। ଗାଁ ଲୋକେ ପନିପରିବା ଆଣି କଟକରେ 1.5 ଟଙ୍କା କିଲୋ ଦାମରେ ବିକ୍ରି କରନ୍ତି। ଫଗୁଣ ଚୈତରେ ଫୁଲ ବାସ୍ନା, ଆମ୍ବ ବଉଳ ବାସ୍ନାରେ ଜଙ୍ଗଲଟା ମହକି ଉଠେ। ସାରା ଜଙ୍ଗଲଟା ଯେମିତି ବର୍ଷା ପବନରେ ଦୋହଲୁଛି। ରାତି ହେଲେ ଅନ୍ଧକାର ଭିତରେ ଆଉ ଗାଁ ଗଣ୍ଡା ଗଛ ବୃକ୍ଷ କିଛି ଦିଶୁନାହିଁ। ସବୁ ମିଶି ଯେମିତି ଏକ ଜମାଟ ଅନ୍ଧକାର। ତା ଭିତରେ ଜୀବନର ଚିହ୍ନବର୍ଣ୍ଣ ନାହିଁ କି କ୍ଷୀଣ ସଂକେତ ପର୍ଯ୍ୟନ୍ତ ନାହିଁ। ଜଙ୍ଗଲରେ ମଧ୍ୟ ବଢ଼ିପାଣି ପଶିଯାଇଛି। ସାପ, ବିଲୁଆ, କୋକିଶିଆଳି ଏବଂ ଗୋଟେ ଅଧେ ହରିଣ ମଧ୍ୟ ପାଣି ସୁଅରେ ଭାସି ଆସି ଗାଁରେ ଲାଗନ୍ତି। କେଉଁ ଅଥଳ କୂଳ ପାଣିରେ ଭାସି ଯାଆନ୍ତି। ବର୍ଷା ଟିକେ ଛାଡ଼ି ଆସିଲାଣି। ନଟ ଗୋଟେ ହୁଲି ଡଙ୍ଗାରେ ବସି ଜଙ୍ଗଲକୁ ଗଲା। ସାଙ୍ଗରେ ଛତା ଓ ଗୋଟାଏ ଲଣ୍ଠନ। ଆଜି ତାର ଚେକ୍ ଗେଟ୍ରେ ଡ୍ୟୁଟି ଅଛି। ସେ ଗେଟ୍ ପାଖରେ ଗୁମୁଟିରେ ଝରକା କବାଟ କିଳି ବସି ରହିଛି। ଝଡ଼ି ବର୍ଷାର ସୁଯୋଗ ନେଇ କଣ୍ଟ୍ରାକ୍ଟର ଟ୍ରକ୍ ମଧ୍ୟରେ ଜଙ୍ଗଲରେ ପଶିଛି। ସେମାନେ ବଡ଼ ବଡ଼ ଶାଳ ଗଛମାନ କାଟି ନେଇ ଟ୍ରକ୍ ବୋଝେଇ କରି ଫେରିବେ। ନଟ ଗଛ କଟାର ଶବ୍ଦ ଶୁଣିପାରୁଥାଏ। ମାତ୍ର ତାର କିଛି କରିବାର ଉପାୟ ନାହିଁ। କ୍ରମେ ଟ୍ରକ୍ଟା ଚେକ୍ ଗେଟ୍ ଭିତରେ ଆସି ପହଞ୍ଚିଲା। ଉପରୁ ବାଉଁଶ ଆଗୁଆଳି ଉଠାଇବାକୁ ହର୍ନ ମାରିଲା। ମାତ୍ର ନଟ ଶୁଣିଲା ନାହିଁ। ହଠାତ୍ 2-3 ଜଣ ଟ୍ରକ୍ କୁଲି ଆସି ନଟକୁ ଘୋଷାରି ଗେଟ୍ ଚାବି ମାଗିଲେ। ମାତ୍ର ନଟ ଚାବି ଦେଲା ନାହିଁ। କହିଲେ ରାତିରେ ଗେଟ୍ ଖୋଲିବାକୁ ରେଞ୍ଜର ବାବୁ ମନା କରିଛନ୍ତି। ସେ ସକାଳେ ଜିପ୍ରେ ଆସି ଟ୍ରକ୍ ଚକ ଚିହ୍ନ ଦେଖିଲେ ତାର ଚାକିରି ଯିବ। ବିନା ପାସ୍ରେ ଗେଟ୍ ଖୋଲିପାରିବ ନାହିଁ ବୋଲି ସେ ଜବାବ ଦେଲା। ସେମାନେ ନଟକୁ ନିର୍ଧୁମ ମାଡ଼ ଚଢ଼ାଇ ବେହୋସ କରିଦେଇ ଗେଟ୍ ଭାଙ୍ଗି ଟ୍ରକ୍ ନେଇ ପଳାଇଗଲେ। ସେତେବେଳକୁ ରାତି ପ୍ରାୟ 2ଟା ହେବ। ଆଖପାଖରେ ଜନମାନବର ସୋର ଶବ୍ଦ ନାହିଁ। ଜଙ୍ଗଲରୁ ସାଇଁ ସାଇଁ ଶବ୍ଦ ଆସୁଛି। ସକାଳୁ ହୁଲି ଡଙ୍ଗାରେ ଚଢ଼ି ଭ୍ରମର ବାହାରିଲା ଗାଁ ଭିତରେ ଡାକ ବିଲି କରିବା ପାଇଁ। ଫରେଷ୍ଟ ରେଞ୍ଜର ଅଫିସରେ ହିଁ ବେଶୀ ଚିଠି ଥାଏ। ସେ ଯାଇ ଚେକ୍ ଗେଟ୍ ଗୁମୁଟି ଘର ଝରକା ପାଖରେ ଉଙ୍କି ମାରି ଦେଖେ ଯେ ନଟ ବେହୋସ ହୋଇ ତଳେ ପଡ଼ିଛି। ସେ ଗଁ ଗଁ ଶବ୍ଦ କରୁଛି। ତାର 2 କଳରୁ ରକ୍ତଧାର ବୋହି ଆସି ମୁହଁଟାକୁ ଲାଲ କରିଦେଇଛି। ମାଛି ଭଣ ଭଣ ହେଉଛନ୍ତି। ସେ କବାଟକୁ ଧକ୍କା ପରେ ଧକ୍କା ମାରିଲା, ମାତ୍ର ନଟ ଉଠିଲା ନାହିଁ କି ଉଁଚୁ କଲା ନାହିଁ। ସେ ନଟକୁ ଅଧେ
टेकाटेकी करी एवं अधे घोषारी घोषारी नहीं हुली डंगारे शुआईदेला। तापर चलिला स्वास्थ्य केन्द्र को गाँ मझी ढीप को ताकू डाक्तर बाबूंकर जिम्मा करदे से चिठी बिली करने को बाहरी गला। केते घंटा पर नटर चेता फेरिबा परे से डाक्तर बाबूंक ठारू सब कथा शुणी निज कान को विश्वास करि परिला नहीं। से भ्रमरार ऋण सुझिब केमिति केवल से कथा ही भाबुए। सबू पछ कथा राग तकराल से भूलीगलाणी। किछि दिन पर मोहनी साहू दोकानी भमरा को कहला, काली नट आसला सी तो खाली तोरी गुण गाउला, कहूला भमरा भाई ता जीवन रखिला, से तो ऋण जीवन में सुझी पार ना बोली पछताउला। भमरार मन बहुत नरम हो गला, किंतु तथापि क्योंटी देखाले से नट सांगे कथबार्ता करने को संकोच बोध करता। नट मध्य भरोसी करी ता सांगे कथबार्ता करू न थाए। दिहे दी खाली किछि समय चाहीं चाहीं जेजा बाटर चली जाउथिले। मासे दिमास पर नट शुणिला साइकल दोकानी शामशेर पाखरू भमरा तापाई दुख करुला। ताकू जे भगवान एते बड़ विपदरू रक्षा करदे से ठाकुर को कृतज्ञता जनाऊला। कहूला जहाँ रखिबे अनंत कि करिपारे बलवंत। नट सबू शुणे मात्र भमर को डाकी कथा पदे कहीपे ना। भमर सबू शुणे किंतु नट को किसी कहीपे ना। केवल देखाले दुहीं को मुहरे टिके मुरुकी हस जहाँ फुटी उठी मिल जाए। यहीपरि केते मास चलीगला। दिने नट साई पड़िशारू शुणिला सुलोचना अंतसत्वा आउ 2 मास पर से पिलार माँ हब। से दिन रेंजर बाबू गोटे हरिण मारी थांती। नट को डाकी 2 केजी खंडे मांस देले। नट मुंड को कौन पाइला के जानी से जाई भ्रमर दुआरे पहुँचला। सुलोचना और भ्रमर पिंडारे बसी गपसप होते। नट कहला, भ्रमर भाई सुलु भौणी ए मिरिग मांस तमे नियो तरकारी करिब, मते रेंजर बाबू देइथिले। भ्रमर और सुलोचना मुरुकी हसी कहले, सबु मांस कहीं दौच, तमे अधे रख। नट कहला, मु मिरिग मांस कौन करी, मु तो मुरारी नना होटेल रे खाए, मोर ए रोषेईबास किए कर। भमरा कहला, नट भाई तमे आज राति आम घरे खाइब, आमर निमता रहिला। सुलोचना लाजरे सड़ीगला। से थरे नट मुह को अनाई पुणी मुह तलक करदेला। नट कहला, हौ भौणी घर निमता आसला जेतेबेले मु नाही करी केमिति, किंतु नाई मो भौणी तो किसी कहू ना। सुलोचना लाजरे बतुरी जाई तापर टिके हसी कहला, हाँ हाँ तमे आज आस आम घरे खाइब नट भाई। समाप्त।